ସମ୍ବଲପୁର ସହର ଦ୍ୱିତୀୟ ସଂସ୍କରଣ ହେଉଛି ରାହାଗିରିର ଆମର ସହର ଆମର ସମ୍ବଲପୁର ଆମେ ତାକେ ସଫା ଇ ଯେନ୍ ରାହାଗିରି ଉତ୍ସବର ଉଦ୍ଦେଶ୍ୟ ସଫା ରଖବାରଟା ଦାୟିତ୍ୱ ତାର୍ନ ବେଶୀ ହେଉଛି ଆମର ଆଉ ଗଛପତ୍ର ଲଗାମା ଆମର ପରିବେଶକେ ଭଲ କର୍ମା ଆଉ ଆମେ ସୁସ୍ଥ ରହିବା ସହରକେ ଯେନ୍ ପ୍ରକାର ପଲ୍ୟୁସନ୍ ହେଇଛେ ଲୋକ ପଲେଇ ଯାଉଛନ୍ ଯେନ୍ମାନେ ଆମର କଳା ସଂସ୍କୃତି ଆମେ ପସନ୍ଦ କରସୁଁ ଆମର ମାଟିକେ ଆମେ ଜୁହାର କରସୁଁ ଆମର ମାଆକେ ଆମେ ଜୁହାର କରସୁଁ ଜଣାପଡ଼ୁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛେ ଆଉ ଏଇ ରାହାଗିରି କାର୍ଯ୍ୟକ୍ରମ ଆଗକେ ବି ଚାଲିବେ ଦିନକୁ ଦିନ ଆହୁରି ଭଲ ଭାବରେ ବଢ଼ିଆ ଭାବରେ ହେବା ଭଲ ଭାବରେ କର୍ମା ପାଖାପାଖି ଆମେ ବାକି ସହରମାନଙ୍କେ ବି ସବୁ କର୍ବାକେ ଚେଷ୍ଟା କର୍ମା ବହୁତ ବହୁତ ଧନ୍ୟବାଦ ଆର୍ଟ ଏବଂ ଯୋଗ ସବୁ ଜିନିଷ କରାଯାଏ ସେଇ ମାଧ୍ୟମରେ ଲୋକଙ୍କୁ ଗୋଟେ ମେସେଜ୍ ଦିଆହେଉଛି ଯେ ଆମେ କେମିତି ସୁସ୍ଥ ରହିବା ଏବଂ ସମ୍ବଲପୁରକୁ ପରିଷ୍କାର କର୍ମା ବର୍ତ୍ତମାନ ଏଇଟା ହେଉଛି ବହୁତ ବଡ଼ ଜିନିଷ କାରଣ ପରିବେଶ ଦୂଷିତ ହୋଇଗଲାଣି ସମସ୍ତଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ହେଉଛି ତ ଏଇ ମେସେଜ୍ ନେଇକି ଆମେ ଆଜି ନିଶ୍ଚିତ ଭାବରେ କନ୍ସେସନ୍ ତ ସମ୍ବଲପୁର ମହାନିଗମରୁ ଆଜି ଯେଉଁ ସଂସ୍କରଣ ହୋଇଛି ଆଗାମୀ ଦିନରେ ଏଇଟା କଣ୍ଟିନ୍ୟୁ କରିବା ବୋଲି ମୋର ବିଶ୍ୱାସ ଅଛି ଆଉ ରାହାଗିରି ଡେଫିନେଟଲି ଆମକୁ ହେଲ୍ପ କରିବା ସୁସ୍ଥ ଏବଂ ସ୍ୱଚ୍ଛ ରଖବା ଲାଗି ସମ୍ବଲପୁର।